ଭଲ ମଣିଷ କାଟି ଲୋକ ଯୋଗାଡ଼ କରିଛି ବ୍ଲଡ ପାଇଁ 2600 ନିଆଯାଏ ସବୁ ହସ୍ପିଟାଲ ସହିତ ମିଲି ବଗ ଚାଲିଛି ନା ତମେ ତମର ଅଲଗା ବେପାର ଚଲେଇଛ ଓ ଭାଇ ତମ ଷ୍ଟାଫ ତମେ ଜାଣି ନା ନିଜର ଅଲଗା ବେପାର ଚଲେଇଛ କି ପକେଟରେ କେତେ ପୁରେଇଛ ତମେ ପୁରେଇଥିବ ମୁଁ ପୁରେଇଛି ଆପଣ ପୁରେଇଥିବେ ତାହେଲେ ସେ ବଢିଆ କଥା କହୁଛ ଟଙ୍କା ଗୋଟିଏ ବ୍ଲଡ ପାଇଁ ମୁଁ ଜାଣିନି କେତେ ପକେଟରେ ପୁରଉଛ ସାମ୍ବାଦିକଙ୍କୁ ପୁଣି ପୁରା ଗରମ ଗରମ ନ ବାବୁ ସବୁଠି ଗରମ ହବ ଆମେ ଗରମ ଗରମ ହଁ ବଢିଆ ଗରମ ଭଲ ଭଲ ମତେ ଘରେ ବ୍ଲଡ ଦେବି କିଛି ବ୍ଲଡ ବି ତମେ ଚୋରି କହିଲ କହିଛ ହଁ ଭାଷା ନୁହଁ ବ୍ଲଡ ଚୋରି କରି ବିକିଛ 2600 କାହିଁ ମତେ କହିଲ ହଉ ମୁଁ ଜାଣିନି ଭାଇ ସେ ବିଷୟରେ ମୁଁ ଜାଣିନି ଭାଇ ମତେ କହ ମୁଁ ସେ ବିଷୟରେ ଜାଣିନି ଜଣେ ଲୋକକୁ ଯୋଗାଡ଼ କରିଦେଇଥିଲେ ସିଏ ଆଣିକି କହିଲେ ଏ ଲୋକଙ୍କୁ ପଇସା ଦିଅ 2600 ସିଏ ଆଣିକି ବ୍ଲଡ ଦେବେ ବ୍ଲଡ ଦେବେ ଏବେ ପଚାରିଲା ବେଳକୁ ସେ ଲୋକର ନାଁ କ'ଣ ସେ ଟୋଟାଲି ମନା କରୁଛନ୍ତି ନା ମୁଁ ଜାଣିନି ତା ନାଁ ତାକୁ ମୁଁ ଚିହ୍ନିନି ତାଙ୍କ ନାଁ ବି କହୁନାହାନ୍ତି କି ସେ ଲୋକର ନାଁ ବି କହୁନାହାନ୍ତି ନା 6 ନମ୍ବର ଖୋଜିଲେ ସବୁ ମେଡ଼ିକାଲ ଖୋଜିଲେ ଯେଉଁଠି ଯେଉଁଠି ପଠାଇଲେ ସେଠି ମିଳିଲାନି ବୋଲି ସେ କହିଲେ ଆମେ ଯୋଗାଡ଼ କରିଦେବୁ 2600 ଦିଅ ଆମେ ଯୋଗାଡ଼ କରିକି ଦେବୁ ଏବେ ପଚାରିଲା ସେ ଲୋକ କିଏ ଇଏ ଏ ଲୋକର ନାଁ ବି କହୁନାହାନ୍ତି ଇଏ ନିଜ ନାଁ ବି କହୁନି ସାର୍ ତା ଯିଏ ନାଁ ଯେମିତି ନ କହିଲା ମୁଁ ତା ଫଟୋ ଉଠେଇ ମୁଁ କହିଲି ଥାନାକୁ ଯିବି ଦେଖେଇବି ବୋଲି ଫଟୋ ସେ ମୋତେ ମାରିବା ପାଇଁ ସକାଳେ ସାର୍ ଗୋଡ଼େଇଲା ଆପଣ ଆସିଲେ ଯେମିତି ଫୋନ୍ କରିକି ସବୁ ଅପଡ଼େଟ୍ ଦେଉଥିଲା ଆପଣଙ୍କ ଗାଡ଼ି ଯେମିତି ଦେଖିଲା ଏଇ ନୁଚି ଥିଲା ଏବେ ବାହାରିଲା ଏ ମୁଁ ଆପଣଙ୍କୁ ଦେଖେଇଲି ନା ଏବେ ଏବେ ବାହାରିଲା ଏବେ କେତେ କେତେ ଜୋର ଗରମ ହେଉଛି ଆପଣ ତ ଦେଖୁଥିବେ ଆଉ ମୁଁ କ'ଣ କହିବି ଗାଳି ଗୁଲଜ କରୁଛି କହୁଛି ନାଇଁ ଆମେ ପଇସା କହୁନୁ ଆମ ଷ୍ଟାଫ୍ଙ୍କୁ ବ୍ଲେମ୍ କରୁଛ ଇଏ କରୁଛ ଇଏ କରୁଛ କହିକି ସବୁଆଡ଼େ ଫୋନ୍ ଲଗେଇକି ସକାଳୁ ତାର ଚଲେଇଛେ ହଁ ଲୋକାଲ୍ ଆମ ଘର ଏଇଠି ଆମେ ଏଇଠିକା ଲୋକାଲ୍ ପିଲା ଇଏ ସିଏ ବହୁତ ଆମର କ'ଣ କରିବ ଇଏ ସିଏ ବହୁତ ଗରମ ଦେଖାଉଛି ହଁ ହଁ ସେଇପା ବାହାରୁ ଲୋକ ଆସୁଛୁ ଆମେ ଯେତେବେଳେ ଆମକୁ ଭଲ ପେସେଣ୍ଟ ଗୋଟେ ନେଇକି ଆସିଥିଲୁ ତ ଡେଥ୍ ହେଇଗଲା ସେତେବେଳେ କହୁଛନ୍ତି ନାଇଁ ଆମର ଗୋଟେ ଷ୍ଟ୍ରୋକ୍ ମାରିଲା ଇଏ ହେଲା ସିଏ ହେଲା ସେଠି ବି ଡକ୍ଟର ଏଇଆ କହୁଛି ତ
ତାପରେ ଏଠି ବି ସିକ୍ୟୁରିଟି କରୁଛନ୍ତି, ଏଠି ସବୁ ଷ୍ଟାଫ୍ ପଚାରିଲା ବେଳକୁ ସିକ୍ୟୁରିଟି କେଇଟା ଷ୍ଟାଫ୍ ନାହିଁ, ମୁଁ ଏକଲା, ଏଠି ଦାଦାଗିରି ଚାଲିଛି ଆଉ। ହଁ ଗୋଟିଏ ହସ୍ପିଟାଲରେ ଗୋଟିଏ ସିକ୍ୟୁରିଟି, ଏଇଟା ଦାଦାଗିରି ନୁହେଁ କ'ଣ? ଆଉ ଷ୍ଟାଫ୍ଙ୍କ ନାଁରେ ବ୍ଲେମ୍ କରୁଛି, ଇଏ କରୁଛି, ସେମାନେ କହୁଛନ୍ତି ଆମ ଷ୍ଟାଫ୍ଙ୍କ ନାଁରେ ବ୍ଲେମ୍ କରୁଛି। ଆପଣ ନ ଆସିବା ପୂର୍ବରୁ ସବୁଆଡ଼େ ଆଲୋଚନା କରୁଛି, ଆମ ଷ୍ଟାଫ୍ଙ୍କ ନାଁରେ ଆମେ ପଇସା ନେଇନୁ, ଆମେ ବ୍ଲେମ୍ କରୁଛନ୍ତି ଆମକୁ, ଏଇଭଳିଆ ଚାଲିଛି ଏଠି। ଆଉ ରିସେପ୍ସନ୍ରେ ପଚାରି ହେଇଯାଇଛି କ'ଣ ହେଇଛି ସେ ବି ସେମାନେ ଜାଣିନାହାନ୍ତି। ତିନିଟା ରାତିରୁ ଡେଥ୍ ହେଲାଣି, ଆମେ ଆସିଲୁଣି ଯାଜପୁରରୁ, ଆସିଲୁଣି ଛଅଟା ବେଳେ ଆସିକି ପହଞ୍ଚିଲୁ ଯାଜପୁରରୁ, ଏମାନେ ଜାଣିନାହାନ୍ତି ଡେଥ୍ ହେଇଯାଇଛି। ନଅଟା ବେଳେ ସାର୍ ଅପରେସନ୍ ହେଲା, ପାଞ୍ଚଟା ବେଳେ କହିଲେ ବ୍ଲଡ଼୍ ପାଇଁ, ରାତି ତିନିଟାରେ କହୁଛନ୍ତି ମରିଗଲା, ଲୋକ ନାହାନ୍ତି, କ'ଣ ସାର୍ କରିବୁ କହ? ଭଲ ଲୋକ ନେଇକି ଆସିଥିଲୁ, ଖାଲି ମୁଣ୍ଡ ବିନ୍ଧୁଥିଲା ବୋଲିକି ସଦଗୁରୁ ଆଣିଲୁ, ସଦଗୁରୁ ନେଇଯାଉ, ଖାଲି ଟିକେ ମୁଣ୍ଡ ବିନ୍ଧୁଥିଲା, କହିଲେ ନର୍ମାଲ୍ ଅପରେସନ୍ କଲେ କିଛି ନାହିଁ ହେଇଯିବ। ନଅଟା ବେଳେ ଦିନ ନଅଟାରେ ଅପରେସନ୍ ହେଲା, ସନ୍ଧ୍ୟା ପାଞ୍ଚଟା ବେଳେ କହିଲେ ବ୍ଲଡ଼୍ ଦରକାର, ବ୍ଲଡ଼୍ ଏଇଠି ନାହିଁ, ସିଏ କରିପାରିଲେନି ଯୋଗାଡ଼, ଯେଉଁ ଯେଉଁ ଜାଗାକୁ କହିଲେ ସେ ଗଲେ ଖୋଜିଲେ ମିଳିଲାନି, ତାଙ୍କର ସିକ୍ୟୁରିଟି ଗାର୍ଡ଼ ଯୋଗାଡ଼ କରିଥିଲା, ସେ ପଇସା ନେଲା 2600, ନେଲା ପରେ ରାତି ତିନିଟାରେ କହୁଛନ୍ତି ଡେଥ୍ ହେଇଗଲା। ଅବହେଳା ସାର୍, ଅବହେଳା ହସ୍ପିଟାଲରେ ଏକଦମ ଅବହେଳା ମୁଁ ଦେଖୁଛି ସାର୍। ହସ୍ପିଟାଲରେ କୌଣସି ଗୁରୁତ୍ୱ ନାହିଁ, କିଛି ହେଇଥିଲେ ଭଲ ଲୋକ ହେବେ, ମରିନଥାନ୍ତା। ହସ୍ପିଟାଲ ହିଁ ଷ୍ଟାଫ୍ଙ୍କ ହିଁ ଦୋଷ, ଡକ୍ଟରଙ୍କ ହିଁ ଦୋଷ। ଡକ୍ଟର କହିଲେ ଯେ ଏଇଟା ନର୍ମାଲି କିଛି ହେବାର ନାହିଁ, ଆମକୁ ପ୍ରଥମରୁ କହିଥିଲେ ଅପରେସନ୍ ପୂର୍ବରୁ, ତାପରେ ଆମେ ଫାଇଲ ଫର୍ମ ଭରିଥିଲୁ। ତାପରେ ରାତିରେ ଅପରେସନ୍ ସରିଲା ପରେ ରାତିରେ ଡକ୍ଟର ଆସିନାହାନ୍ତି ଟୋଟାଲି, ମୁଁ ବି ଯାଇକି ଭିତରେ ଆଇସିୟୁରେ ପଚାରିଛି, ଡକ୍ଟର କ'ଣ ବି ଆସିନାହାନ୍ତି, କହିଲେ ଆସିପାରିବେନି ଆଜି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।